ହେଇ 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 ର ପଇଲା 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 ହେଇଲୋ ହେ ଯା ଯା ସବୁ ପଡ଼ିଗଲା କେମିତି ପଇଲା ହେ ଏ ଏ ଏ ଗଲା ଲ ଗଲା କେମିତି ପଡ଼ିଲା ମୁଁ କହୁଛି ଦେଖ ଏ ଧାନ ପେଣ୍ଡା ବାହାରି ପାଇଲାନି ଏ ଗଛରୁ ଦେଖନ୍ତୁ ସମ୍ପୂର୍ଣ୍ଣ ଗଜ ହେଇଗଲା। ଆମ ଗାଁ ଲୋକଙ୍କୁ ତ ଏ ବର୍ଷ ଘାସ କାଟିବା ପାଇଁ ପାଳକ ପଡ଼ିଛି ଆଉ ଘାସ କାଟିବା ବଦଳରେ କୁଲମ ଯାଇ ଗଜକୁ କାଟିକି ନେଇ ଆସୁଛନ୍ତି। ଘଟଣା କିଛି ଏମିତି ହେଲା ଆଜି ବି ଆମେ ଧାନ କାଟିବା ପାଇଁ ଆସିଥିଲୁ ଦେଖନ୍ତୁ ଏଇଠି 4-5 ଦିନ ହେବ କୁଲମ ଧାନ କଟା ଚାଲିଛି। କିଛି ସେ ଗଜ ହେଉ ତ ଯାହା ହେଉ ଧାନ କାଟିବାକୁ ପଡ଼ିବ। ସିଏ ଗଜ ହେଲା ବୋଲି କ'ଣ ଧାନ ନ କାଟିବା କି ଯେଉଁ ଯେତିକି ହଉ ହେବ କି ନାହିଁ। ଏ ବିଲଟା ଦେଖନ୍ତୁ ଗଜ ହୋଇଥିଲା ସେଥିପାଇଁ ଆମେ ପାଲରେ ଢାଳିକି ତାକୁ ବସ୍ତା କରିଦେଲୁ। କାରଣ ଗୋଟେ ଟ୍ରିପ୍ ଆସିକି 500 ଟଙ୍କା ହେଲାଣି। ବିଲରୁ ଆସିକି ଘରେ ଢାଳିଦେବ 500 ଟଙ୍କା ନେବେ ଟ୍ରିପ୍ ଗୋଟା। ସେଥିପାଇଁ ଆମେ କହିଲୁ ଭଲ ଧାନଟାକୁ ଟ୍ରିପ୍ରେ ସେମିତି ଢାଳିଦେବା, ଅଲଗା ଧାନ ଗୁଡ଼ାକ ବସ୍ତାରେ ନେଇ ଆସିବା ସେ ଗୋଟିଏ ଟ୍ରିପ୍ରେ ପକେଇକି ଏକା ପଇସାରେ ହେଇଯିବ। ଦେଖନ୍ତୁ ବର୍ତ୍ତମାନ ଆମର ସବୁ ଧାନ ଏଠି ମିଶିଗଲା। କ'ଣ କରିବୁ ସେଇ ଯେଉଁ ଶୁଖିଲା ଧାନଟା ଅଛି ସେଟାକୁ ଅଲଗା ରଖିମୁ। ଏଇ ଯେଉଁଟା ଗଜ ଅଛି ଶୁଖିବ ପୁଣି ଆଉ ଥରେ।